କିଛି ଟଙ୍କା ପଇସା ମିଳୁଛି କି? ମୋର ମନ ପରିବର୍ତ୍ତନ ହେଇଗଲା ବାବୁ, ସେଥିଲାଗି ଏ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କଲି। ବାବୁ, ତୁଇ ଶୁଣି ପାରୁଛୁ ନା ନାହିଁ? ଭକ୍ତରାଜ ହନୁମାନ ସତ୍ୟର ପ୍ରତୀକ ହେଲେ ପ୍ରଭୁ ରାମଚନ୍ଦ୍ର ହେଉଛନ୍ତି ଶିକ୍ଷାର ପ୍ରତୀକ। ଆସୁଛି ଓଲିଉଡ଼ରେ ଏକ ଦମଦାର ସମାଜରେ ଘଟୁଥିବା କାହାଣୀ ଉପରେ ତିଆରି ସିନେମା, ଯାହାର ଟାଇଟଲ୍ ହେଲା ସନାତନୀ। ସିନେମାରେ ଲିଡ୍ କାଷ୍ଟରେ ଅଛନ୍ତି ସମ୍ବିତ, ଆର୍ଲିନ୍ ଅଙ୍କିତା ଏବଂ ଅନ୍ୟାନ୍ୟ ମୁଖ୍ୟ କଳାକାର ଭାବରେ ଜଗନ୍ନାଥ ସେଠ, ପପୁ ସନ୍ତୁକ, ଚିରଞ୍ଜୀବୀ ବିଶ୍ୱାଳ ଏବଂ ଅନ୍ୟାନ୍ୟ କିଛି ଲୋକ ପରିଚିତ କଳାକାରମାନଙ୍କୁ ଏହି ଫିଲ୍ମଟିରେ ଦେଖିବାକୁ ପାଇବେ। ଏହି ଫେବୃଆରୀ 7 ତାରିଖରେ ସାରା ଓଡ଼ିଶାରେ ସିନେମା ମୁକ୍ତିଲାଭ କରିବାକୁ ଯାଉଛି। କିନ୍ତୁ ଏହି ସିନେମାକୁ ନେଇ ଗୋଟିଏ ସମସ୍ୟା ମଧ୍ୟ ଦେଖାଦେଇଛି। ସିନେମାର ଟ୍ରେଲର ତ ଆପଣମାନେ ଦେଖିଥିବେ, ଯେଉଁଠିକି କେମିତି ଧର୍ମ ପରିବର୍ତ୍ତନ ନିମନ୍ତେ ଲାଞ୍ଚ ଦିଆଯାଉଛି ଲୋକଙ୍କୁ, ତାରି ଉପରେ ହେଇଛି ସିନେମାର କାହାଣୀ ତିଆରି। ସନାତନ ଧର୍ମର ରକ୍ଷା ନିମନ୍ତେ ଲୋକଙ୍କୁ ଜାଗ୍ରତ କରିବା ନିମନ୍ତେ ମୁଭି ତିଆରି ହେଇଛି। କିନ୍ତୁ ସିନେମାର ରିଲିଜ୍କୁ ନେଇ ଖ୍ରୀଷ୍ଟିଆନ କମ୍ୟୁନିଟି ଏବେ ବିରୋଧ କରୁଛି। ଖ୍ରୀଷ୍ଟିଆନ ଭାଇମାନେ ଅଭିନେତା ତପି ମିଶ୍ରଙ୍କ ବିଷୟରେ କମ୍ପ୍ଲେନ୍ କରି କହିଛନ୍ତି ଯେ ସେ ଖ୍ରୀଷ୍ଟିଆନ ଭାଇମାନଙ୍କ ବିରୋଧରେ କହି ତାଙ୍କୁ ମାଡ଼ ମାରିବା ତଥା ପ୍ରଭୁ ଯୀଶୁଙ୍କ ବିରୋଧରେ ଖରାପ କଥା କହିଛନ୍ତି ଏବଂ ସେ ଖ୍ରୀଷ୍ଟିଆନ ଭାଇମାନଙ୍କ ବିରୋଧରେ ଏମିତି କଥା କହି ସେମାନଙ୍କୁ ଆତଙ୍କିତ କରୁଛନ୍ତି ବୋଲି ସେ କମ୍ପ୍ଲେନ୍ ଦେଇଛନ୍ତି। ଏହା ତ ସମ୍ପୂର୍ଣ୍ଣ ରୂପରେ ଭୁଲ କଥା। ଆମେ କୌଣସି ଧର୍ମକୁ କେବେ ନିନ୍ଦା କରିବା ଠିକ୍ ନୁହଁ। ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଏଇଠି ସମସ୍ତେ ସବୁ ଧର୍ମ ଗ୍ରହଣ କରିପାରିବେ ନିଜ ଇଚ୍ଛାରେ ବା ତାର ପ୍ରସାର ପ୍ରଚାର କରିପାରିବେ। ତେଣୁ ଖ୍ରୀଷ୍ଟିଆନ କମ୍ୟୁନିଟି ମନ୍ତ୍ରୀ, ରାଷ୍ଟ୍ରପତିଙ୍କୁ ମଧ୍ୟ ସିନେମା ବ୍ୟାନ୍ କରିବା ପାଇଁ ଚିଠି ଲେଖିଛନ୍ତି। ତାହେଲେ କ'ଣ ସିନେମାଟି ରିଲିଜ୍ ହେଇପାରିବ? କିନ୍ତୁ ହିନ୍ଦୁ ଭାଇମାନେ ଏହି ସିନେମାକୁ ଦେଖିବା ପାଇଁ ଚାହୁଁଛନ୍ତି। ହିନ୍ଦୁ ଲୋକମାନଙ୍କୁ ଖ୍ରୀଷ୍ଟିଆନ ଲୋକମାନେ ଲାଞ୍ଚ ଦେଇ କେମିତି ଧର୍ମ ପରିବର୍ତ୍ତନ କରିବା ପାଇଁ ବିଭିନ୍ନ ଷଡ଼ଯନ୍ତ୍ର କରୁଛନ୍ତି, ସେହି କାହାଣୀକୁ ଦେଖିବାକୁ ପାଇବେ ଏହି ଫିଲ୍ମରେ। ପୁଣି ବହୁତ ଦିନ ପରେ ସମ୍ବିତ ଏହି ସିନେମା ମାଧ୍ୟମରେ କମ୍ବ୍ୟାକ୍ କରିଛନ୍ତି ଆଉ ବହୁତ ସୁନ୍ଦର ଅଭିନୟ ମଧ୍ୟ କରିଛନ୍ତି। ଗୋଟିଏ ଭଲ ଟପିକ୍, ଭଲ କଣ୍ଟେଣ୍ଟ ଉପରେ ମୁଭି ତିଆରି ହେଇଛି। ତାହେଲେ ଆପଣମାନଙ୍କୁ କ'ଣ ଲାଗୁଛି, ଏହି ସିନେମାଟି ବ୍ଲକବଷ୍ଟର ହିଟ୍ ହେଇପାରିବ ତ? କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ଼ ଅପଡେଟ୍ସ ଗୁଡ଼ିକ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।